ନା ହଉ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ମୁଁ ବହୁତ ଗୁଡ଼ିଏ ବୁଥ କେନ୍ଦ୍ରକୁ ଯାଇଥିଲି। ଅତି ସୁନ୍ଦର ଭାବରେ ଚମତ୍କାର ଭାବରେ ଲୋକମାନେ ଉତ୍ସାହିତର ସହିତ ଏ ଖରାକୁ ଖାତିର ନ କରି ଆସୁଛନ୍ତି ଭୋଟ ଦେବା ପାଇଁ। ତେଣୁକରି ଏ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଯେଉଁ ଭୋଟର ଭାଇ ଓ ଭଉଣୀମାନେ ରହିଯାଇଛନ୍ତି ସେମାନେ ଆସି ଠିକ୍ ଯଥା ସମୟ ଭିତରେ ତାଙ୍କର ଭୋଟ ଦାନ କରନ୍ତୁ। ଭୋଟ ଦାନ ଏକ ମହତ୍ ପୁଣ୍ୟ, ମୁଁ ନିବେଦନ କରୁଛି। ଯେଉଁ ଭାଇ ଭଉଣୀମାନେ ଭୋଟରମାନେ ରହିଯାଇଛନ୍ତି ଶୀଘ୍ର ଆସି ଭୋଟ ତାଙ୍କର ଦାନ କରନ୍ତୁ। ଲୋକଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଲୋକ କହୁଛନ୍ତି ଖରା ବହୁତ ହେଉଛି, ପ୍ରଶାସନ ତରଫରୁ କେମିତି କିଛି ସୁବିଧା କରାଯାଏନି? ନାଇଁ, ପ୍ରଶାସନ ତରଫରୁ ବେଖାତିରି ଏ ଲୋକଗୁଡ଼ା ଭାବୁଛନ୍ତି ପୋକ ଜୋକ ଗାଈ ଗୋରୁ ବୋଲି। ଏ କୌଣସି ବୁଥ କେନ୍ଦ୍ରରେ ଟେଣ୍ଟର ବନ୍ଦୋବସ୍ତ ହେଇନି, ପାଣିର ବନ୍ଦୋବସ୍ତ ହେଇନି, ଖରାରେ ମରୁଛନ୍ତି, ଗେଟ୍ ଠୁ ଅନେକ ଦୂର ବୁଥ କେନ୍ଦ୍ର, ତେଣୁକରି ଲୋକଙ୍କୁ ବି ଯିବା ଆସିବାରେ ଅସୁବିଧା ରହୁଛି। କୌଣସି ସୁବିଧା ସରକାରୀ ସ୍ତରରେ କରାଯାଇ ନାହିଁ। ବହୁତ ଜଣାପଡ଼ୁଛି ବହୁତ ଭଲ ମତଦାନ ହେବ, ପରସେଣ୍ଟେଜ୍ ଭଲ ହେବ, କିନ୍ତୁ ଖରା ଯେଉଁ 84% ହେଇଥିଲା ଏଥର ଭାବୁଛନ୍ତି ଭୁବନେଶ୍ୱରୀ ଭୋଟ ଦେଖେଇବେ ବଢ଼େଇବେ ବଢ଼ିକି ହେବ, କିନ୍ତୁ ନ୍ୟୁ ଭୋଟର ଯେଉଁ ଏଥର ବହୁତ ଉତ୍ସାହିତ ଅଛନ୍ତି ଦେଖୁଥିବେ, ବହୁତ ଲାଇନ୍ ଲମ୍ବା ଲାଇନ୍ ଲାଗିଛି ବି ସକାଳୁ, ବହୁତ ବହୁତ 3-4 ବୁଥ ବହୁତ ଲାଇନ୍ ଲାଗିଛି, ବହୁତ ଭିଡ଼ ବି ଅଛି, ଲୋକମାନେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ଗୋଟେ ଖାଲି ଖରା ଯୋଗୁଁରୁ ଟିକେ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ନହେଲେ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମତଦାନ ଦେବା ପାଇଁ ମୁଁ ଆଗରୁ ବି ରିକ୍ୱେଷ୍ଟ କରିଥିଲି। ମତଦାନ ହିଁ ଆମ ମତଦାନ କରିବା ହିଁ ଆମର ମୂଳ ଲକ୍ଷ୍ୟ, କାହିଁକିନା ମତଦାନ ପାଇଁ ଆମ ଦେଶ ନୂତନ ଭାବରେ ଗଢ଼ି ଉଠିବ, ଆମ ରାଜ୍ୟ ବି ନୂତନ ଭାବରେ ଗଢ଼ି ଉଠିବ, ତେଣୁକରି ମତଦାନଟି ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ, ଲୋକଙ୍କର ପ୍ରତିକ୍ରିୟା ଲୋକ କହୁଛନ୍ତି ଟେଣ୍ଟ ଫେଣ୍ଟ ନାହିଁ, ଟିକେ ଡିଷ୍ଟାନ୍ସ ହେଉଛି। ହଁ, ଯେ ଏଇ ଜିନିଷଟା ଲୋକମାନେ ଯେହେତୁ ଖରା ଜୋରସୋରରେ ହେଉଛି, ଯେତେବେଳେ ଲମ୍ବା ଲାଇନ୍ ହେଇଯାଉଛି ସେ ଖରାକୁ ପଳାଇ ଆସୁଛନ୍ତି, ଲୋକମାନେ ଟିକେ ଟେଣ୍ଟ ଚାହୁଁଥିଲେ। ତା'ର ଯେଉଁ ପାଣି ବ୍ୟବସ୍ଥା ମୁଁ ନିଜେ ବି ଆୟୋଜନ କରିଦେଇଛି, ଯେତେବେଳେ ପାଣିର ଦେଖିଲି ବହୁତ ବ୍ୟବସ୍ଥା ଟିକେ ଖରାପ ଅଛି, ନିଜେ ମୁଁ ପାଣି ବ୍ୟବସ୍ଥା ବି କରିଛି, ଲୋକମାନେ ଥଣ୍ଡା ପାଣି ବ୍ୟବସ୍ଥା ହେଇଛି। ଟେଣ୍ଟ ନିହାତି ଆବଶ୍ୟକ ଥିଲା, ଯେହେତୁ ଖରା ଜୋର ହେଉଛି, ଲମ୍ବା ଲାଇନ୍ ଲାଗୁଛି ସେଥିପାଇଁ, ଆଉ ଯେଉଁ ବୁଥରେ କମ୍ ଲାଇନ୍ ଅଛି ସେଠି ଟେଣ୍ଟ ଦରକାର ନଥିଲା। ମୋ ନାଁ ଜ୍ୟୋତିଶଙ୍କର ମହାନ୍ତି, ଆମର ମୋ ମଧ୍ୟମ ନିର୍ବାଚନ ମଣ୍ଡଳୀର, ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଆମେ ଆଜି ଏଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ଆଜି ଆମେ ସକାଳୁ ସକାଳୁ ଆସି ଭୋଟ ଆମର ମତଦାନ ସାବ୍ୟସ୍ତ କଲୁ। ଏଠାରେ ଦେଖିଲୁ ବହୁତ ଉତ୍ସାହିତ ଲୋକମାନେ, ଏବଂ ଆରଥରକ 2019ର ନିର୍ବାଚନ ଅପେକ୍ଷା 2024ରେ ଲୋକମାନେ ଅତ୍ୟଧିକ ଉତ୍ସାହିତ। ଏହାର କାରଣ କ'ଣ ମୁଁ ଜାଣିପାରୁନାହିଁ, କିନ୍ତୁ ଏଠାରେ ସରକାରୀରେ ଆଉ ଟିକେ ଯଦି ସେମାନେ ଟେଣ୍ଟିଂ କରିଥାନ୍ତେ, ବହୁତ ପ୍ରଚଣ୍ଡ ଖରା ହେଉଛି କିନ୍ତୁ ଲୋକମାନେ ଟିକେ ଅସୁବିଧା ଭୋଗ କରୁଥିବା ସତ୍ତ୍ୱେ ମଧ୍ୟ ଟର୍ଣ୍ଣଆଉଟ୍ ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ, ଲୋକମାନେ ଅଧିକ ଉତ୍ସାହର ସହିତ ଆସି ନିଜ ନିଜର ମତଦାନ ସାବ୍ୟସ୍ତ କରିବା ସହିତ ନିଜ ପରିବାର ସହିତ ବନ୍ଧୁବାନ୍ଧବ ସହିତ ବିଭିନ୍ନ ଗାଡ଼ି ଘୋଡ଼ାରେ ଆସୁଛନ୍ତି। ତେଣୁ ଏହା ଦର୍ଶାଉଛି ଯେ ଆମ ଗଣତନ୍ତ୍ର ଆଜି ସୁଦୃଢ଼, ଏବଂ କହିବା କଥା ପ୍ରଶାସନ ଯେତିକି ସୁବିଧା କରିବା କଥା ସେଠି ବର୍ତ୍ତମାନ ବୁଥରେ ସୁବିଧା, ପ୍ରଶାସନ ଯଦି ଆହୁରି ଖରା ପାଇଁ ଯଦି ବାହାରେ ଟେଣ୍ଟିଂ ଅବସ୍ଥା ଆଉ ଟିକେ ପାଣି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଥାନ୍ତା ଏବଂ ଆହୁରି ଅଧିକ ଟର୍ଣ୍ଣଆଉଟ୍ ହୋଇପାରନ୍ତା। ପ୍ରାୟ ବୟସ୍କ ମହିଳା ବୟସ୍କ ଲୋକମାନେ ଟିକେ ଖରାକୁ ଡରି ଟର୍ଣ୍ଣଆଉଟ୍ କରୁନଥିବାର ମୋର ସନ୍ଦେହ ହେଉଛି, ତଥାପି ମଧ୍ୟ ଲୋକମାନେ ଉତ୍ସାହର ସହିତ ଆସିକି ଭୋଟ ଦାନ କରୁଛନ୍ତି। ମୋ ନାଁ ହେଉଛି ମଧୁମିତା ସାହୁ, ଆଉ ମୁଁ ଲକ୍ଷ୍ମୀସାଗରରୁ ରହୁଛି, ଆଉ ମୁଁ ଭୋଟ ଦେବାକୁ ଆସିଛି। ତ ଭୋଟ ଦେବାର ରିଜନ୍ ଏହା କି ଆମେ ଭୋଟ ଦେଇକି ଆମେ ଲୋକକୁ ଏନକରେଜ୍ କରିପାରିବେ କି ଆମର ଆହୁରି ପରିବର୍ତ୍ତନ କ'ଣ କରିବେ, ଆମର ଫ୍ୟୁଚର ଆଉ କ'ଣ ସବୁ ହୋଇପାରିବ। ତ ଏମିତି କଲେ ଯାହାର ଅଧିକା ଭୋଟ ଉଠିଲା ଦେଖିବା ପାଇଁ ସେମାନେ କେତେ କ'ଣ ଚେଞ୍ଜେସ୍ ଆଣିପାରୁଛନ୍ତି, କ'ଣ କରିପାରୁଛନ୍ତି। ଆଉ ଯଦି ଆମ ପାଇଁ କିଛି ଚେଞ୍ଜେସ୍ ନ ଆଣିବେ କିଛି, ତ ଆମର ଭୋଟ ଦେଇ କିଛି ମୂଲ୍ୟ ହିଁ ରହିବନି। ତ ସେ ହିଁ କହିବେ ମୋର ଫାଷ୍ଟ ଭୋଟ ଅଛି, ମୁଁ ଦେଇନି ଏପର୍ଯ୍ୟନ୍ତ, ମୁଁ ଦେବି ଏବେ ଯାଇକି। ତ ମୁଁ ବିଶ୍ୱାସ ଅଛି କି ମୁଁ ଯାହାକୁ ବି ଭୋଟ ଦିଏ ମାନେ ଯିଏ ବି ଜିତୁ, ମୁଁ ଦେଲେ ତ ହେନ୍ତି ଜିତିବେ ନା, ଯିଏ ବି ଲୋକ ଦେଲେ ଯିଏ ଜିତିବେ, ତ ସିଏ ଲୋକଙ୍କ ପାଇଁ କାମ କରନ୍ତୁ, ଆଉ ସେଟା ହେଲେ ଆମେ ସବୁ ଖୁସି ହେବୁ ଆଉ।